ଦେଇଛି ବନ୍ୟା। ବିପଦ ଟଳିଛି ହେଲେ ବଳି ଯାଇଛି ବନ୍ୟା ପରର ଦୁର୍ଦ୍ଦଶା। ସମ୍ବଲପୁର ସହରରେ କୃତିମ ବନ୍ୟା ସାଙ୍ଗକୁ ମହାନଦୀର ପାଣିରେ ବେହାଲ ହୋଇପଡିଥିଲା ସମଗ୍ର ଜିଲ୍ଲା। ବନ୍ୟାରେ ମୋଟ 8ଟି ବ୍ଲକର 20ଟି ପଞ୍ଚାୟତ 3000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଛତିଶଗଡ଼ର ମନମାନି ଓ ଲଗାଣ ବର୍ଷା ଫଳରେ ଫୁଲି ଉଠିଥିଲା ମହାନଦୀ। ସହରର ଡ୍ରେନ୍ ପାଣି ନିଷ୍କାସନ ହୋଇ ନ ପାରି ଘରେ ଘରେ ପଶିଥିଲା। ମହାନଦୀ ଫୁଲିବାରୁ ତଳିଆ ଅଞ୍ଚଳରେ ଲୋକଙ୍କୁ 8 ଦିନ ଧରି ବନ୍ୟା ଆଶ୍ରୟସ୍ଥଳୀରେ ରହିବାକୁ ପଡିଥିଲା। ଆମକୁ ଦେଖ, ତୁମେ ନିଜେ ଦେଖିପାରୁଥିବ ଆମର କେତେ ଅବସ୍ଥାରେ ଆମେ ଇଏ କରୁଛୁ। ଆମକୁ ଯେ ଆମେ ଚାହିଁସୁ କି ଆଉ 2-3 ଦିନ କଲେକ୍ଟର ଖାଇବା ଲାଗି ଦେଲେ ଭଲ ହେତା। ତାର ମାନେ ଆମେ ରହି ବସି ନାଇଁ ପାରିବୁ, କେତେ କଷ୍ଟରେ ତାର ମାନେ ଇଏ କରୁଛୁ। ଲାଇନ୍ ପାଇନ୍ କିଛି ନୁହେଁ ଚାଲୁ କରୁ ଆମେ, କେତେ ମୁସ୍କିଲ। ପାଣି ବି ବନ୍ଦ ହେଇଯାଉଛେ। କଲେକ୍ଟରକେ ଆମେ କହିଥିଲୁ କି ପାଣି ଟିକେ ମ୍ୟାଡ଼ାମ୍ ଛାଡ଼ିବେ ବୋଲିକିରି, ଲେକିନ୍ କଲେକ୍ଟର ତାର ମାନେ ପାଣି ନୁହେଁ ଛାଡ଼େ। ତାର ମାନେ ଯେତେ ପାଣି ଆସି ଓଭର ଟିକେ ପାଣି ଛାଡ଼ତେ ବେଲେ ଭଲ ହେତା, ଘର ଗୁରା ଧୋଇ ହେତା। ତାର ମାନେ ଏତେ ଅସୁବିଧା ଥି ଆମକୁ ଭିତରୁ କେନ୍ତା କରି ଘର ଦ୍ୱାର ଆମେ ସଫା କରମୁ କହ ତ। ସେ କଲେକ୍ଟର ଆଜ୍ଞା ଆଇଥିଲେ, ଆମେ କହିଲୁ ଯେ ପାଣି ଟିକେ ଦେବ, ଆମେ ଘର ଦ୍ୱାର ସଫା କରମୁ ବୋଇଲୁ ବୋଲେ ସେ ନିଜେ କହିଲେ କି ମୁଇଁ ଲୁକ ପଠେଇଦେମି ଆର୍ ସାନିଟାଇଜର୍ କି କାଣା ମୋତେ ନାଇଁ କହି ଆସେମା, ହେଟା ଦେଇକିରି ତୁମର ଘର ସଫା କରିଦେମୁ ବୋଇଲି। ଆମର ଲାଇନ୍ ବି ନୁହେଁ ଦିଅନ୍, ଆର୍ ଆମେ ଘର ଦ୍ୱାର ହେଲେ କେନ୍ତା ସଫା କରମୁ। ପାଣି ନଲ୍ ବି ବନ୍ଦ କରିଦେଇଛ, ଆରୁ ଖାଇବାକେ ବି ନାଇଁ ମିଲବାର କାଲି ଠାନୁ ହେଲା। ଲଗାଣ ବର୍ଷା ଯୋଗୁଁ ସହରର ବଡ଼ବଜାର, ଦୁର୍ଗାପାଲି, ଧନୁପାଲି, ଗୋବିନ୍ଦତୋଳା ଭଳି ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ଏବେ 7 ଦିନ ପରେ ଘରକୁ ଆଜି ଫେରିଛନ୍ତି ଲୋକେ, ହେଲେ ନା ପିଇବା ପାଇଁ ପାଣି ଅଛି ନା ବିଦ୍ୟୁତ୍, ଯେନ ତେନ ଘରକୁ ସଫା କରିବାରେ ଲାଗିଛନ୍ତି ଲୋକେ। ଏବେ 2-3 ଦିନ ତଳେ ଯେଉଁ ବନ୍ୟା ପରିସ୍ଥିତିଟା ହେଇଥିଲା, ତଳି ଅଞ୍ଚଳ ମାନେ ବହୁତ ହଇରାଣ ହରକତ ହେଇକି ବହୁତ ଅସୁବିଧାରେ ପଡ଼ିଛନ୍ତି। ଆଜି ପର୍ଯ୍ୟନ୍ତ ବି ସେଇ ଛୋଟ ବନ୍ୟା ହେଲେ କ'ଣ ହେଲା, ବହୁତ କ୍ଷତି କରିକି ଯାଇଛି। ଆପଣମାନେ ଦେଖିପାରୁଥିବେ କି ଏଇ ଲୋକମାନେ କେମିତି ଓଦାରେ ଅବସ୍ଥାରେ ରହିଛନ୍। 2-3 ଦିନ ହେଲାଣି ଖାଦ୍ୟଟା ସରକାର ବନ୍ଦ କରିଦେଇଛନ୍ତି। ଯଦି ଏମିତି ସିଚୁଏସନ୍ରେ ଖାଦ୍ୟ ବନ୍ଦ କରାଗଲା ବେଲେ ସେମାନେ ରାନ୍ଧିବାଡ଼ିକି ଖାଇବେ କେନ୍ତା ଆଉ ରହିବେ କେନ୍ତା? ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ଟିକେ କରିଦିଅନ୍ତେ ଆଉ 5-6 ଦିନ ବେଲେ ଭଲ ହୁଅନ୍ତା। ପାଗ ବଦଳିଛି, ତା ସାଙ୍ଗକୁ ସ୍ୱାଭାବିକ ହୋଇଛି ଜୀବନ, ହେଲେ 7 ଦିନର ସେହି ଦୁର୍ଦ୍ଦିନ ସମୟ ଏବେ ବି ମନରେ ତାଜା ହୋଇ ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।